Hello guys, now I'm going to teach you about age formula in MX Excel, how to use age formula. I have prepared one data for you guys. ଦେଖନ୍ତୁ ଏ ଡାଟାଟି ମୁଁ ବନେଇଛି ଡେଟ୍ ଅଫ୍ ବାର୍ଥ ସବୁ ପକେଇଛି ତାର ଏଜ୍ ମାନେ କେତେ ବର୍ଷ ତାକୁ ତା ଏଜ୍ ବାହାର କରିବାର ଅଛି ତ ତାର ଫର୍ମୁଲା ହେଉଛି ଇକ୍ୱାଲ୍ ଟୁ ଡେଟେଡ୍ ଇଫ୍ ବ୍ରାକେଟ୍ ଦେନ୍ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ ଯାହା ବି ଆପଣ ଡେଟ୍ ଅଫ୍ ବାର୍ଥ ଲେଖିକି ରଖିଥିବେ ଏକ୍ସେଲରେ ଦେନ୍ କମା ଟୁଡେ ମିନ୍ସ ଆଜିର ଡେକୁ କାଉଣ୍ଟ କରିବ ବ୍ରାକେଟ୍ ଓପନ୍ କ୍ଲୋଜ୍ କରିବେ ଦେନ୍ କମା ଦେବେ ଦେନ୍ ଆପର୍ ଷ୍ଟେପ୍ ୱାଇ ଦେନ୍ ଆପର୍ ଷ୍ଟେପ୍ ଏଣ୍ଡ ବ୍ରାକେଟ୍ ଏଣ୍ଡ ଏମିତି କରିକି ତଳକୁ ଟାଣିଦେଲେ ସବୁ ଯାକ ପଳେଇ ଆସିବ ବର୍ତ୍ତମାନ ଇୟର୍ରେ ପଳେଇ ଆସିଲା ଯେମିତିକି ଫାର୍ଷ୍ଟର ଏଜ୍ ହେଉଛି 20 ସେକେଣ୍ଡର ଏଜ୍ ହେଉଛି 23 ସେଭଳିଆ ମନ୍ଥରେ ସେମିତି ସେଇ ସେମ୍ ଟାଇପ୍ର ଫର୍ମୁଲା ଲାଗିବ ମନ୍ଥରେ ବି ବଟ୍ ଟିକେ ଖାଲି ଚେଞ୍ଜ ରହିବ ସେଥିରେ ଯେମିତିକି ଇକ୍ୱାଲ୍ ଟୁ ଡେଟେଡ୍ ଇଫ୍ ବ୍ରାକେଟ୍ ଦେନ୍ ସେଇ ଡେଟ୍ ଅଫ୍ ବାର୍ଥକୁ ନେବେ ତାପରେ କମା ଦେଇକି ଟୁଡେ ମାନେ ଆଜିର ଡେଟ୍ ବ୍ରାକେଟ୍ ଓପନ୍ କ୍ଲୋଜ୍ ଦେନ୍ ମନ୍ଥ ଲେଖିକି ଯଦି ମାରିବେ ଏଠି ମନ୍ଥ ଲେଖିଲି ତ ଟୋଟାଲ୍ ମନ୍ଥ କାଉଣ୍ଟ ହେଇକି ପଳେଇ ଆସିଲା ମାନେ ଆଜି ଯାଏ କେତେ ମାସର ସିଏ ହେଇଛି ତ ଏଠି ଆମକୁ YM ଲେଖିବାକୁ ପଡ଼ିବ YM ଲେଖିଲେ ତ ପ୍ରପର୍ ମନ୍ଥ ଆସିବ ମାନେ ଆକୁ 20 ଇୟର୍ ଆଉ 2 ମନ୍ଥ ହେଇଛି ସେମିତି ଡେଟ୍ରେ ଡେଟେଡ୍ ଇଫ୍ ବ୍ରାକେଟ୍ ଷ୍ଟାର୍ଟ ସେମିତି ନେବେ ଡେଟ୍ ଅଫ୍ ବାର୍ଥ ଟୁଡେ ମାନେ ଆଜିର ଡେଟ୍ ସେମିତି କମା ଦେଇକି ଆପର୍ ଷ୍ଟେପ୍ରେ ୱାଇଡି ଲେଖିଲେ ଇୟର୍ ଡେ ପଳେଇ ଆସିଲା କିନ୍ତୁ ଏଠି ଆମକୁ MD କରିବାର ଅଛି ତ MD କରିଦେଲେ ଏବେ ପଳେଇ ଆସିଲା ସବୁ ଦେଖନ୍ତୁ ଏବେ ଫାର୍ଷ୍ଟର ଡାଟା ସେକେଣ୍ଡର 23 ଇୟର୍ 2 ମନ୍ଥ 22 ଏମିତି ସବୁ ଥ୍ୟାଙ୍କ ୟୁ ଫର୍ ୱାଚିଂ।